हेलो फ्रेंड्स नमस्कार, आशा करूछ आपण मैंने समस्ते भगवान कृपा निश्चय भरे थी। आज चलून अनुगुल मार्केट आड़ टे बुली आसमा प्रथमाष्टमी लाइन काण काण जिन सब मिलूचे टे देख। ये आम चलून बनामा एंडोरी पिठा किंबा हल्दी पत्र पिठा। लगे मुझे नी 2 कप बिरी आउ 3 कप अरुआ चाउ इटा के 10 रु 11 घंटा बतरे दी। फास्ट बिरी के ग्राइंडिंग कर नमा। बेटर बनाला बेले आमको गोटे जिनिस के ध्यान देवार के पड़वा जे मिनिमम जितकी पानी लगवार कथा सेतकी पानी आम करी करी बेटरटा बनामा। बिरी बाटी सरला पर चाउल के भी बाटी नमा। इथे भी बाटला बेले जितकी ही पारा कम पानी देकर बाटमा। बाटी सरला पर दुईटा के गोटे थी मिक्स कर रखमा। तरपे टेस्ट अनुसार जितकी लुण दरकार देकर भल भाव मिक्स कर नमा। 8 रु 10 मिनिट तक इटा के भलसे मिक्स करमा। बैटर के जितकी भलसे आम मिसामा पिठाटा से नरम होगा।
ବଟରଟା ଫର୍ମେଣ୍ଟ ହେବାର୍ ଲାଗି ରାତି ସାରା ଆମେ ଏଟାକେ ଢାଙ୍କି କରି ରଖିନେମା। ଏବେ ଆମେ ଗୋଟେ ନଡ଼ିଆକେ ଛୋଟ ଛୋଟ ପିସ୍ କରି କାଟି ନେମା। ନଡ଼ିଆକେ କାଟି ସାରିଲା ପରେ ତାପରେ ନେମା କିଛି ଇଲାଚି ଆଉ କିଛି ଲବଙ୍ଗ, ସବୁକେ ମିଶେଇକରି ମିକ୍ସିରେ ଗ୍ରାଇଣ୍ଡିଂ କରିନେମା। ତାପରେ ଗୋଟେ ପ୍ୟାନ୍କେ ଗରମ କରମା। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ କୁରା ନଡ଼ିଆକେ ସେଥିରେ ଭାଜି ନେମା। ଇନୁ ଦେଖୁନ୍ ମୁଇଁ ଗୋଟେ କପ୍ ନଡ଼ିଆରେ ପାଖାପାଖି ଗୋଟେ କପ୍ ଅର୍ଗାନିକ୍ ଗୁଡ଼ ନେଇଛେ। ଏଥିରେ ପ୍ଲେନ୍ ଗୁଡ଼ କିମ୍ବା ଚିନି ବି ୟୁଜ୍ କରିପାରିବି, କିନ୍ତୁ ଚିନି ଅପେକ୍ଷା ଗୁଡ଼ ନେଲେ ପିଠାର ଟେଷ୍ଟଟା ଆହୁରି ବଢ଼ିଯାଏସି। ନଡ଼ିଆକେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଭାଜିଲା ପରେ ନଡ଼ିଆର ପାଣି ଅଂଶ ଟିକେ ଶୁଖିଯିବା। ଏବେ ଦେଖୁନ୍ ନଡ଼ିଆ ଟିକେ ଶୁଖା ଶୁଖା ହେଇ ବସିଲା, ସବୁ ଗୁଡ଼କେ ଏବେ ଏଥିରେ ଆଡ଼୍ କରିନେମା। ନଡ଼ିଆ ସାଙ୍ଗେ ଗୁଡ଼କେ ଭଲସେ ମିକ୍ସ କରିନେମା। ଆମର ଗୁଡ଼ ବି ଧୀରେ ଧୀରେ ମେଲ୍ଟ ହେଇ ବସୁଛି। ଗୁଡ଼ ପୁରା ମେଲ୍ଟ ହେଇ ସାରିଲା ପରେ ନଡ଼ିଆ ସାଙ୍ଗେ ଭଲସେ ମିକ୍ସ ହେଇଯିବା। ତାପରେ ଦୁଇଟାକେ ମିଶେଇକରି ଆଉ ଟିକେ ଭାଜିନେମା। ଏବେ ଦୁଇଟା ମିକ୍ସ ହେଇକରି ପିଠାର ଲାଗି ଆମର ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କେ ବନ୍ଦ କରିନେମା। ପିଠାକେ ଷ୍ଟିମ୍ କରିବାର ଲାଗି କିଛି ପାଣି ନେମା। ପାଣିକେ ଏବେ ଗରମ କରମା। ଏବେ ମୁଇଁ କିଛି ହଳଦୀ ପତ୍ରକେ ଭଲ ଭାବେ ଧୋଇକରି ସାଇଜ୍ରେ କାଟି ନେଇଛେ। ପିଠାକେ ଷ୍ଟିମ୍ କରିବାର ଲାଗି ଗୋଟେ ଜାଲି ନେମା। ଏବେ ଦେଖୁନ୍ ରାତି ସାରା ଆମର ପିଠୁ ଫର୍ମେଣ୍ଟ ହେଇକିରି ବଢ଼ିଆ ଫୁଲି ଯାଇଛି। ଏବେ ପିଠୁକେ ଆମେ ଉପରୁ ଉପରୁ ପିଠା କରିବାର ଲାଗି ଆଣମା ଆଉ ହଳଦୀ ପତ୍ରରେ ରଖମା। ଟିକେ ସ୍ପ୍ରେଡ଼୍ କରିକରି ନଡ଼ିଆ ପୁରକେ ମଝିରେ ଦେମା। ତାପରେ ହଳଦୀ ପତ୍ରକେ ଫୋଲ୍ଡ କରିକରି ଜାଲିରେ ଷ୍ଟିମ୍ ହେବାର ଲାଗି ରଖିନେମା। ଏମିତି ସବୁ ପିଠାକେ ଗଢ଼ିକରି ଷ୍ଟିମ୍ ହେବାର ଲାଗି ଛାଡ଼ିନେମା। 15-20 ମିନିଟ୍ ଏଇଟାକେ ଷ୍ଟିମ୍ରେ ଲାଗି ଛାଡ଼ିନେମା। ଆଜି ମୁଁ ଦୁଇ ଟାଇପ୍ର ପିଠା ବନେଇଛେ, ଅଧା ହଳଦୀ ପତ୍ରରେ ଅଧା ବିନା ହଳଦୀ ପତ୍ରରେ। ହେଇ ପିଠୁକେ ମଝି ନଡ଼ିଆ ପୁର ଦେଇକରି ଦୁଇଟା ପ୍ଲେଟ୍ରେ ଷ୍ଟିମ୍ କରିନେଇଛେ। ଏଇଟା ବି 15-20 ମିନିଟ୍ରେ ଷ୍ଟିମ୍ ହେଇଗଲା। 20 ମିନିଟ୍ ପରେ ଆମର ହଳଦୀ ପତ୍ରର ପିଠା ଦେଖୁ ରେଡ଼ି ହେଇଯାଇଛେ। ଏଇଟାକେ ଆମେ ଏବେ ବାହାର କରିନେମା। ଗୋଟେ ଗୋଟେ କରି ସବୁ ପତ୍ରରୁ ପିଠାକେ ଅଲଗା କରିନେମା। ଆକ୍ଚୁଆଲି ପିଠାର ଖାସିୟତ ହେଉଛି ହଳଦୀ ପତ୍ର। ହଳଦୀ ପତ୍ରର ବାସ୍ନାଟା ଏଇ ପିଠାର ଟେଷ୍ଟକେ ଦୁଇଗୁଣ ବଢ଼େଇ ନେସି। ପିଠାଟା ବହୁତ ସୁନ୍ଦର ସଫ୍ଟ ହେଇଛେ। ସବୁ ପିଠାର ହଳଦୀ ପତ୍ର ଅଲଗାଲା ପରେ ଏଇଟାକି ଗୋଟେ ପ୍ଲେଟ୍ରେ ସଜେଇ ନେମା। ଆଉ ପ୍ଲେଟ୍ରେ ବନାଲା ପିଠାକେ ବି ସ୍କୋୟାର୍ ସ୍କୋୟାର୍ କରି କାଟିକରି ସେମ୍ ପ୍ଲେଟ୍ରେ ଭଲ କରି ସଜେଇ ନେମା। ଦେଖୁନ୍ କେତେ ସୁନ୍ଦର ଏଣ୍ଡୁରି ପିଠା ଘରେ ବନେଇକରି ପ୍ରଥମାଷ୍ଟମୀରେ ରେଡ଼ି ହେଇଗଲା। ଏଣ୍ଡ ତକ୍ ଭିଡ଼ିଓକେ ଦେଖ୍ବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଜିର୍ ଲାଗି ଏତ୍କି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।